ମାତୃଭାଷା କାଳାଂଶକୁ ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ବ୍ୟାକରଣର କ୍ରିୟାପଦରୁ ପଢ଼େଇଛେ କି କ୍ରିୟାପଦର କିଛି ଅଂଶ ତୁମକୁ ପଢ଼େଇଥିଲି। କ୍ରିୟାପଦ କାହାକୁ କହନ୍ତି, କ୍ରିୟାପଦର ପ୍ରକାରଭେଦ ସେ ସମ୍ପର୍କରେ ପଢ଼େଇଥିଲି। ଆଉ କିଛି ଅଂଶ ତାର ରହିଛି, ଅବଶିଷ୍ଟ ଅଂଶକୁ ଏହି ବିଷୟରେ ଆମେ ପଢ଼ାଇବା। ତେଣୁ ଏଇଠି ଆମେ ପଢ଼େଇଥିଲେ ପୂର୍ବରୁ ଯେ କ୍ରିୟା କ'ଣ, ସାଧ୍ୟ କ୍ରିୟା, ସିଦ୍ଧ କ୍ରିୟା, ୟାକୁ ଆମେ ପଢ଼େଇଲେ, ସମ୍ପନ୍ନ ଅସମ୍ପନ୍ନ ୟାକୁ ପଢ଼େଇଛେ। ଏଇଠି ପଢ଼ିବା ପ୍ରେରଣାର୍ଥକ କ୍ରିୟା। ପ୍ରେରଣାର୍ଥକ କ୍ରିୟା ଅର୍ଥାତ୍ ଯେଉଁ କ୍ରିୟା ଦ୍ୱାରା କର୍ତ୍ତା ଅନ୍ୟ କାହା ମାଧ୍ୟମରେ କିଛି କରାଇବାର ବୁଝା ପଡ଼େ, ସେତେବେଳେ ତାହାକୁ କୁହାଯାଏ ପ୍ରେରଣାର୍ଥକ କ୍ରିୟା। ମୂଳ ଧାତୁ ଯେମିତି ଆମର ପଢ଼ ଅଛି, ତାକୁ ତା ଦେହରେ କ୍ରିୟା ଧାତୁ ଗଠନ କରିବାକୁ ହେଲେ ତା ଦେହରେ ଆ ଯୋଗ କରାଯାଏ, ପଢ଼ା। ତାପରେ ଆମେ କ୍ରିୟାପଦ ଗଠନ କରିଦେଲେ ପଢ଼ାଉଛି, ପଢ଼ାଇଛି ହେବ। ଯେମିତି ଉଦାହରଣ ଗୋଟେ ଦେଇଛି ଏଠି, ପଢ଼ୁଛି, ଅର୍ଥାତ୍ ଏଠି ଗୋଟିଏ ପିଲାର ନାଁ ରାମ ପଢ଼ୁଛି, ହେଲା। ଶିକ୍ଷକ ପଢ଼ାଉଛନ୍ତି। ମୋତେ ବହିଟି, ମୋତେ ମା ବହିଟିକୁ ପଢ଼ାଇଛନ୍ତି। ତେଣୁ ଏଇ ଜାଗାରେ ଆମେ ମାନେ ଅନ୍ୟ ଦ୍ୱାରା କାର୍ଯ୍ୟଟି ହେଉଛି, ନିଜ ନିଜେ ଆମେ କରୁନେ, ଅନ୍ୟ ଦ୍ୱାରା, ଅନ୍ୟର ପ୍ରେରଣାରେ ଆମେ ଯେଉଁ କାର୍ଯ୍ୟ କରିଥାଉ ତାକୁ ପ୍ରେରଣାତ୍ମକ କ୍ରିୟା କୁହାଯାଏ। ଯେମିତି ମା ପିଲାଟିକୁ ଖୁଆଉଛନ୍ତି, ପିଲାଟି ନିଜେ ଖାଉନି, ତାକୁ ମାଆଙ୍କ ଦ୍ୱାରା ଖୁଆଯାଉଛି, ତେଣୁ ସେଠି ଖୁଆଉଛନ୍ତି ହେଲେ ସେଟା ପ୍ରେରଣାତ୍ମକ କ୍ରିୟା। ଯେମିତି ପିଲାଟିକୁ ମା ଖେଳାଉଛନ୍ତି, ଖେଳାଉଛନ୍ତି ହେଲେ ତା ମଧ୍ୟ ଗୋଟିଏ ଖେଳାଉଛନ୍ତି, ଏହା ମଧ୍ୟ ହେଉଛି କ'ଣ ନା ଖେଳାଉଛନ୍ତି ହେଉଛି ପ୍ରେରଣାତ୍ମକ କ୍ରିୟା। ତେଣୁ ଆମେ ଜାଣିଲେ ଯେ ପ୍ରେରଣାତ୍ମକ କ୍ରିୟା ଯେଉଁ କାମଟା ଆମେ ନିଜେ ନ କରି ଅନ୍ୟ ମାଧ୍ୟମରେ କରାଯାଉଛି, ଅର୍ଥାତ୍ କ୍ରିୟା ଦ୍ୱାରା କର୍ତ୍ତା ଅନ୍ୟ କାହା ମାଧ୍ୟମରେ କରୁଛି, ଏଇଟା ପ୍ରେରଣାତ୍ମକ କ୍ରିୟା। ତାପରେ ଆମେ ଆଉ ଗୋଟେ ଜାଣିବା ଯେ ସମାପିକା କ୍ରିୟା, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ଘୋଷଣା ହୋଇଥାଏ ବା ସମ୍ପନ୍ନ ହେଲା ଜଣାପଡ଼େ, ତାହାକୁ କୁହାଯାଏ କ'ଣ ନା ସମାପିକା କ୍ରିୟା। ତେଣୁ ସମାପିକା କ୍ରିୟାରେ ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ହେଲା, ଏଇଠି ବାକ୍ୟଟି ସମାପ୍ତ ହୋଇଯାଉଛି, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ତେଣୁ ଏଇଠି ଆମେ ଜାଣିଲେ ବାକ୍ୟଟି ଏଠି ସରିଲା। ତେଣୁ ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ଘୋଷଣା ହେଲା ବା ବାକ୍ୟ ସମାପନ ହେଲା ଜଣା ପଡ଼ିଗଲା, ତାହେଲେ ସେଇଟା ହେଉଛି ସମାପିକା କ୍ରିୟା। ବୁଝିଲ? ତାପରେ ଆଉ ଗୋଟେ ଆସୁଛି ଅସାପିକା କ୍ରିୟା। ଅସାପିକା କ୍ରିୟା କ'ଣ ନା ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ନ ଘଟି ଅସମାପ୍ତ ଜଣାପଡ଼େ, ତାହାକୁ କୁହାଯିବ ଅସାପିକା କ୍ରିୟା। ତେଣୁ ଅସାପିକା କ୍ରିୟାପଦ ଯାହାଦ୍ୱାରା ବାକ୍ୟର ସମାପ୍ତି ହେଉନି। ଯେମିତି ଗୋଟେ ବାକ୍ୟ ଲେଖା ହେଲା, ପିଲାମାନେ ପଡ଼ିଆରେ ଖେଳି ଘରକୁ ଗଲେ। ପଡ଼ିଆରେ ଖେଳି, ଅର୍ଥାତ୍ ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ। ଯଦି ଆମେ ଏଇ ପର୍ଯ୍ୟନ୍ତ ଲେଖିବା ପିଲାମାନେ ପଡ଼ିଆରେ ଖେଳି, ତାହେଲେ ବାକ୍ୟଟି ସମ୍ପୂର୍ଣ୍ଣ ହେଉନାହିଁ। ତେଣୁ ଆମେ ପୁରା ବାକ୍ୟଟି ଲେଖିଲେ ଘରକୁ ଗଲେ, ତାହେଲେ ବାକ୍ୟଟି ସମ୍ପୂର୍ଣ୍ଣ ହେଲା। କିନ୍ତୁ ଏଇଠି କ୍ରିୟାପଦଟି ମଝିରେ ରହିଛି ଖେଳି, ଏହା ହେଉଛି ଗୋଟେ ଅସାପିକା କ୍ରିୟା। ପିଲାମାନେ ବିଦ୍ୟାଳୟକୁ ପାଠ ପଢ଼ି ଯାଆନ୍ତି ବା ପିଲାମାନେ, ପିଲାଟି ଘରେ ଭାତ ଖାଇ ବିଦ୍ୟାଳୟକୁ ଗଲା। ଭାତ ଖାଇ, ଏଠି ଖାଇ ମଧ୍ୟ ହେଉଛି ଅସମାପିକା କ୍ରିୟା, ମାନେ କ୍ରିୟାଟି ଏଠି ସମ୍ପୂର୍ଣ୍ଣ ହେଉନାହିଁ। ସମାପିକା କ୍ରିୟାରେ ବାକ୍ୟଟା ସମ୍ପୂର୍ଣ୍ଣ ହେଉଥାଏ। ତେଣୁ ଏହା ହେଲା ଅସାପିକା କ୍ରିୟା। ଅସାପିକା କ୍ରିୟାରେ ଆମେ ତା ଦେହରେ ଅସାପିକା କ୍ରିୟାରେ ତାର କେତେ ଗୁଡ଼ିଏ ଶୁଦ୍ଧ କ୍ରିୟା ଅଛି, ଆଉ ସମାପିକାର ମଧ୍ୟ ଶୁଦ୍ଧ କ୍ରିୟା ଅଛି। ଅସାପିକାର ଶୁଦ୍ଧ କ୍ରିୟା ଗୁଡ଼ିକ ଯେମିତି ଆମେ ଖାଇ, ଖାଇ ଖାଇ, ଆସୁ, ଯାଉ ଯାଉ, ଦେଖି ଦେଖି, ନେଉ ନେଉ, ଏଗୁଡ଼ାକ ହେଉଛି ଅସାପିକା କ୍ରିୟାର ଶୁଦ୍ଧ କ୍ରିୟା। ସେମିତି ସମାପିକା କ୍ରିୟାର ଶୁଦ୍ଧ କ୍ରିୟା ଯେମିତି ପଢ଼ିଲା, ଖେଳିବ, ଆସୁଛି, ଯାଇଥିଲା, ଏଗୁଡ଼ିକ ଲାଗିଲା ମାନେ ବାକ୍ୟଟା ସମ୍ପୂର୍ଣ୍ଣ ହୋଇଯାଉଛି। ତେଣୁ ଏଗୁଡ଼ିକ ସମାପିକା ଶୁଦ୍ଧ କ୍ରିୟା। ତେଣୁ ବର୍ତ୍ତମାନ ଆମେ ଜାଣିଲେ ସମାପିକା କ'ଣ, ଅସମାପିକା। ବର୍ତ୍ତମାନ ଏପଟେ ଆମେ ଆଉ ଟିକେ ଦେଖିବା ଯେ ଏଠି ସକର୍ମକ କ୍ରିୟା। ସକର୍ମକ କ୍ରିୟା କ'ଣ ନା ବାକ୍ୟରେ ଯେଉଁ କ୍ରିୟାପଦର କର୍ମ ଥାଏ। ଗୋଟେ ବାକ୍ୟରେ ଆମେ ତିନିଟା ଜିନିଷ ଯେ କର୍ତ୍ତା, କ୍ରିୟା, କର୍ମ, ଏମିତି ତିନୋଟି ଜିନିଷ ରହୁଛି। ତେଣୁ ତିନୋଟି ଜିନିଷ ଭିତରେ ଯଦି ଆମେ ଦେଖିବା କ୍ରିୟାପଦର କର୍ମ ରହିବ, ତାହେଲେ ତାହା ହେବ ସକର୍ମକ କ୍ରିୟାପଦ। ଯେମିତି ଗୋଟେ ଉଦାହରଣ ଲେଖିଲେ, ରାମ ବହି ପଢୁଛି। ଏଇ ବାକ୍ୟରେ କର୍ମ କିଏ? ଏଇଟା ହେଉଛି କର୍ମ। ବହି ହେଲା କର୍ମ, ଆରମ୍ଭ ହେଲା କର୍ତ୍ତା ଏବଂ କ୍ରିୟା ହେଲା ପଢୁଛି। ତେଣୁ ଏ ପଢୁଛି କ୍ରିୟାର କର୍ମ ଅଛି। ଯେହେତୁ କ୍ରିୟାର କର୍ମ ଅଛି, ତେଣୁ ଏହାକୁ କୁହାଗଲା କ'ଣ ନା ଏହା ହେଉଛି ସକର୍ମକ କ୍ରିୟା। ଯେହେତୁ କର୍ମ ବାକ୍ୟରେ ଅଛି, ଏହାକୁ ସକର୍ମକ କୁହାଯିବ। ସେମିତି ଆଉ ଗୋଟେ କଥା ହେଉଛି ଅକର୍ମକ କ୍ରିୟା, ଅର୍ଥାତ୍ ବାକ୍ୟରେ ଯେଉଁ କ୍ରିୟା ପଦର କର୍ମ ନଥାଏ, ହେଲା, ଯେଉଁ କ୍ରିୟାପଦର କର୍ମ ନଥାଏ, ଖାଲି କ୍ରିୟା ଲାଗିଥାଏ, କର୍ତ୍ତା ଏବଂ କ୍ରିୟା ଥାଏ, ତାହାକୁ କୁହାଯାଏ ଅକର୍ମକ କ୍ରିୟାପଦ। ଯେମିତି ଗୋଟେ ଉଦାହରଣ ଲେଖଲା, ତୁମେ ଖାଇବ, ହଁ, ତୁମେ ପଢୁଛ। କ'ଣ ପଢୁଛ ଲେଖା ହଉନି, ତୁମେ ପଢୁଛ। ତାହେଲେ ପଢୁଛ ଯେହେତୁ ଏ କ୍ରିୟାର କର୍ମ ନାହିଁ, ତାହା ହେଉଛି ଅକର୍ମକ କ୍ରିୟା। ଏମିତି ଆମେ ଅନେକ ଜିନିଷ ଉଦାହରଣ ଦେଇ ଦେଖିପାରିବା। ତାପରେ ଆସୁଛି ଦ୍ୱିକର୍ମକ କ୍ରିୟା। ଦ୍ୱିକର୍ମକ କ୍ରିୟା କ'ଣ ନା ଯେଉଁ କ୍ରିୟାପଦର ଦୁଇଟି କର୍ମ ଥାଏ। ଗୋଟିଏ ବାକ୍ୟ ଭିତରେ ଯେଉଁ କ୍ରିୟା ଅଛି, କର୍ତ୍ତା, କ୍ରିୟା, କର୍ମ ରହିବ, କିନ୍ତୁ ସେଇ କ୍ରିୟାର ଦୁଇଟି କର୍ମ ରହିବ। ତାହେଲେ ଦୁଇଟି କର୍ମ ରହିଲେ ତାକୁ କୁହାଯାଏ ଦ୍ୱିକର୍ମକ କ୍ରିୟାପଦ। ଯେମିତି ଗୋଟେ ଉଦାହରଣ ଲେଖିଲି, ଆଈ ନାତି ନାତୁଣୀକୁ ଗପ ଶୁଣାଉଛନ୍ତି। ନାତି ନାତୁଣୀକୁ ଗପ ଶୁଣାଉଛନ୍ତି ବା ଗପ କହୁଛନ୍ତି। ତାହେଲେ ଏଇଠି ଆମେ କହୁଛନ୍ତି ଲେଖିଛି ମୁଁ। ତେଣୁ କହୁଛନ୍ତି ଯଦି କ୍ରିୟାପଦ ହେଲା, ତାହେଲେ ୟାର କର୍ମ ହେଲା କିଏ ନା ନାତି ନାତୁଣୀ ଏବଂ ଗପ, ଦୁଇଟି କର୍ମ ରହିଛି। ହେଲା, ଯୋଉ ଦୁଇଟା କର୍ମ ଅଛି, ଏଥିରେ ଦୁଇଟା କର୍ମ ଆମେ ନାତି ନାତୁଣୀ ଏବଂ ଗପ, ୟା ଦେହରେ ପୁଣି ମୁଖ୍ୟ କର୍ମ, ଗୌଣ କର୍ମ ଅଛି। ତେଣୁ ମୁଖ୍ୟ କର୍ମ ସବୁବେଳେ କ୍ରିୟା ସମ୍ମୁଖରେ ଥାଏ ଏବଂ ଗୌଣ କର୍ମ ତାଠାରୁ ମୁଖ୍ୟ କର୍ମ ପୂର୍ବରୁ ଆସୁଛି। ତେଣୁ ଏଠି ଆମେ ଜାଣିଲେ, ଯେହେତୁ ଏଠି ଦୁଇଟା କର୍ମ ଅଛି, ତେଣୁ ଏହାକୁ ଦ୍ୱିକର୍ମକ କ୍ରିୟାପଦ କୁହାଯାଏ। ତେଣୁ ଆମେ ଏଇ ବିଷୟରେ ଏଇ କର୍ମ କ୍ରିୟାପଦର ଯେତିକି ବିଭାଗୀୟ ରୂପ ଅଛି ତମକୁ ବର୍ତ୍ତମାନ କହିଲି। ପରବର୍ତ୍ତୀ କାଳାଂଶରେ ଆଉ କ୍ରିୟା ଯାହା ଅଛି ମୁଁ ତମକୁ କହିବି ଏବଂ କିଛି ଗୃହପାଠ ମଧ୍ୟ ଲେଖିଦେଇଛି। ପ୍ରତ୍ୟେକ କ୍ରିୟାପଦ, ଯେତିକି କ୍ରିୟାପଦ ମୁଁ ବର୍ତ୍ତମାନ ବୁଝେଇଲି, ପ୍ରତ୍ୟେକ କ୍ରିୟାପଦର ଉଦାହରଣ ଦେଇ ଦୁଇଟି ଲେଖିବା ବାକ୍ୟ ଖାତାରେ ଲେଖିବ। ଆଜି ଏତିକିରେ ରହୁଛି। ପରବର୍ତ୍ତୀ କାଳାଂଶରେ